ସବୁ ଦିନ ପରା ସମାନ ନୁହଁ ସୁଖ ପରେ ଦୁଃଖ ଆସେ। ଆପଣା ଖୁସିରେ ଅନ୍ଧ ଯିଏ ଥାଏ ତାର କେତେ ଯାଏ ଆସେ। ଅପେକ୍ଷାର ଫଳ ନିଶ୍ଚିନ୍ତ ରୂପେ ମିଠା ହୋଇଥାଏ, କିନ୍ତୁ ଧୈର୍ଯ୍ୟ ଧରି ରହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ କିଛି ଲୋକଙ୍କର ଖୁସି ହାତ ମୁଠାରୁ ହିଁ ଦୂରେଇ ଯାଏ। ଜୀବନରେ ଏମିତି ବି ଗୋଟେ ଗୋଟେ ସମୟ ଆସେ, ସମସ୍ତଙ୍କୁ ସମାନ ସ୍ନେହ ପ୍ରେମ କରୁଥିବା ଲୋକଟା ହିଁ କାହାକୁ ଅଧିକ କମରେ ପରିଣତ କରିବାକୁ ଯାଇ ନିଜେ ହାରି ଯାଇଥାଏ। ସଂସାରରେ ସବୁଠୁ ଭଲ ଔଷଧ ହସ, ସବୁଠୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସବୁଠୁ ସୁନ୍ଦର ସୁରକ୍ଷା ବିଶ୍ୱାସ, ଆଉ ସବୁଠୁ ବଡ଼ ଖୁସିର କଥା ଏସବୁ ବିନା ମୂଲ୍ୟରେ ମିଳେ। ସବୁକିଛି ଠିକ୍ ସମୟରେ ହୁଏ। ଆମ ଇଚ୍ଛା ବି ସମୟ ଆସିଲେ ପୂରଣ ହେବ। ସେଥିପାଇଁ କାର୍ଯ୍ୟର ଆବଶ୍ୟକତା ରହିଛି। ଯେତେ ବ୍ୟସ୍ତ ହେଲେ ବି ସମୟ ପୂର୍ବରୁ କିଛି ହୋଇନଥାଏ। ମନୁଷ୍ୟର ବୁଝିବା ଶକ୍ତି ମାତ୍ର ଏତିକି ରହିଥାଏ। ପଶୁ କହିଲେ ରାଗିଯାଏ, ଟାଇଗର କିମ୍ବା ଲାୟନ କହିଲେ ଖୁସି ହୋଇଯାଏ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କେହି ଆପଣଙ୍କୁ ଭଲ ପାଉ କି ନ ପାଉ, ବିଶ୍ୱାସ କରୁ କି ନ କରୁ, ଯଦି ଆପଣ ନିଜେ ଏସବୁ ନିଜକୁ ଦେଇପାରନ୍ତି, ତାହେଲେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ସଫଳ ହେବାରେ ଏବଂ ଖୁସିରେ ବଞ୍ଚିବାରେ ଅଟକାଇ ପାରିବ ନାହିଁ। ଜଣେ ବ୍ୟକ୍ତି ସେତେବେଳେ ନିଜ ଉପରେ ଅତୁଟ ବିଶ୍ୱାସ ରଖିପାରେ ଯେତେବେଳେ ସେ ନିଜକୁ ଭଲ ପାଉଥିବ ଏବଂ ନିଜ ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ନିମନ୍ତେ ଉତ୍ସାହିତ ହେଉଥିବ। ସାରା ବସୁଧାକୁ ନିଜର କୁଟୁମ୍ବ ଯେଉଁ ନରମଣୁ ଥାଏ, ମୃତ୍ୟୁ ପରେ ମଧ୍ୟ ଜନମାନସରେ ଅମର ହୋଇକି ରୁହେ। ସବୁ ଦିନ ପରା ସମାନ ନୁହଁ ସୁଖ ପରେ ଦୁଃଖ ଆସେ। ଆପଣା ଖୁସିରେ ଅନ୍ଧ ଯିଏ ଥାଏ ତାର କେତେ ଯାଏ ଆସେ। ଅପେକ୍ଷାର ଫଳ ନିଶ୍ଚିନ୍ତ ରୂପେ ମିଠା ହୋଇଥାଏ, କିନ୍ତୁ ଧୈର୍ଯ୍ୟ ଧରି ରହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ କିଛି ଲୋକଙ୍କର ଖୁସି ହାତ ମୁଠାରୁ ହିଁ ଦୂରେଇ ଯାଏ। ଜୀବନରେ ଏମିତି ବି ଗୋଟେ ଗୋଟେ ସମୟ ଆସେ, ସମସ୍ତଙ୍କୁ ସମାନ ସ୍ନେହ ପ୍ରେମ କରୁଥିବା ଲୋକଟା ହିଁ କାହାକୁ ଅଧିକ କମରେ ପରିଣତ କରିବାକୁ ଯାଇ ନିଜେ ହାରି ଯାଇଥାଏ। ସଂସାରରେ ସବୁଠୁ ଭଲ ଔଷଧ ହସ, ସବୁଠୁ ବଡ଼ ସମ୍ପତ୍ତି ବୁଦ୍ଧି, ସବୁଠୁ ଭଲ ଅସ୍ତ୍ର ଧୈର୍ଯ୍ୟ, ସବୁଠୁ ସୁନ୍ଦର ସୁରକ୍ଷା ବିଶ୍ୱାସ, ଆଉ ସବୁଠୁ ବଡ଼ ଖୁସିର କଥା ଏସବୁ ବିନା ମୂଲ୍ୟରେ ମିଳେ। ସବୁକିଛି ଠିକ୍ ସମୟରେ ହୁଏ। ଆମ ଇଚ୍ଛା ବି ସମୟ ଆସିଲେ ପୂରଣ ହେବ। ସେଥିପାଇଁ କାର୍ଯ୍ୟର ଆବଶ୍ୟକତା ରହିଛି। ଯେତେ ବ୍ୟସ୍ତ ହେଲେ ବି ସମୟ ପୂର୍ବରୁ କିଛି ହୋଇନଥାଏ। ମନୁଷ୍ୟର ବୁଝିବା ଶକ୍ତି ମାତ୍ର ଏତିକି ରହିଥାଏ। ପଶୁ କହିଲେ ରାଗିଯାଏ, ଟାଇଗର କିମ୍ବା ଲାୟନ କହିଲେ ଖୁସି ହୋଇଯାଏ। ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ କେହି ଆପଣଙ୍କୁ ଭଲ ପାଉ କି ନ ପାଉ, ବିଶ୍ୱାସ କରୁ କି ନ କରୁ, ଯଦି ଆପଣ ନିଜେ ଏସବୁ ନିଜକୁ ଦେଇପାରନ୍ତି, ତାହେଲେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ସଫଳ ହେବାରେ ଏବଂ ଖୁସିରେ ବଞ୍ଚିବାରେ ଅଟକାଇ ପାରିବ ନାହିଁ। ଜଣେ ବ୍ୟକ୍ତି ସେତେବେଳେ ନିଜ ଉପରେ ଅତୁଟ ବିଶ୍ୱାସ ରଖିପାରେ ଯେତେବେଳେ ସେ ନିଜକୁ ଭଲ ପାଉଥିବ ଏବଂ ନିଜ ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ନିମନ୍ତେ ଉତ୍ସାହିତ ହେଉଥିବ। ସାରା ବସୁଧାକୁ ନିଜର କୁଟୁମ୍ବ ଯେଉଁ ନରମଣୁ ଥାଏ, ମୃତ୍ୟୁ ପରେ ମଧ୍ୟ ଜନମାନସରେ ଅମର ହୋଇକି ରୁହେ।